ଆଜି ଆସନ୍ତୁ ଜାଣିବା ତେଜପତ୍ରର ଉପକାରିତା। ତା ବିଷୟରେ ଜାଣିବା ପୂର୍ବରୁ ଏନ୍ ବି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ। ଏହାକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ କିଛି ନୋଟିଫିକେସନ୍ ପାଇବେ। ବ୍ଲଡ଼ ସୁଗାର ସହ ଅନେକ ରୋଗକୁ ତେଜପତ୍ର ଭଲ କରିଥାଏ। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ଅନେକ ଲୋକ ଥଣ୍ଡା, ଜ୍ୱର ଆଦି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏଥିସହିତ ଅନ୍ୟ ସମସ୍ୟା ମଧ୍ୟ ଦେଖାଯାଇଥାଏ, କାରଣ ଶୀତଦିନେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଯାଇଥାଏ, ଯାହାଫଳରେ ଏପରି ସମସ୍ୟା ଦେଖାଦିଏ। ତେବେ ଏହି ଥଣ୍ଡା, ଜ୍ୱର ଏବଂ ଅନ୍ୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଲୋକେ ଅନେକ ଉପାୟ ଅବଲମ୍ବନ କରିଥାନ୍ତି। ଏଥିସହିତ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ସେବନ କରିଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ତେଜପତ୍ର ବହୁତ ଲାଭଦାୟକ ହୋଇଥାଏ। ଏତଦ୍ ବ୍ୟତୀତ ତେଜପତ୍ର ଦ୍ୱାରା ଆହୁରି ଅନେକ ଫାଇଦା ମିଳିଥାଏ। ବର୍ତ୍ତମାନ ଆସନ୍ତୁ ସେସବୁ ବିଷୟରେ ଜାଣିବା। ତେଜପତ୍ର ସେବନ ଦ୍ୱାରା କ'ଣ ହୁଏ ନା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ତେଜପତ୍ରରେ ଅନେକ ପୋଷକ ତତ୍ତ୍ୱ ଥାଏ। ଏଥିସହିତ ତେଜପତ୍ରରେ ଭିଟାମିନ୍ ବି6 ଏବଂ ଭିଟାମିନ୍ ସି ମଧ୍ୟ ପ୍ରଚୁର ପରିମାଣରେ ରହିଥାଏ। ଫଳରେ ଏହାକୁ ସେବନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ଶୀତଦିନେ ତେଜପତ୍ରକୁ ଫୁଟାଇ ତା'ର ରସ ପିଇବା ଆବଶ୍ୟକ, ନଚେତ ଏହାକୁ ବ୍ଲାକ୍ ଟିରେ ମଧ୍ୟ ପକାଇ ସେବନ କରିପାରିବେ। ହଜମ ଶକ୍ତି ମଧ୍ୟ ବୃଦ୍ଧି କରେ। ତେଜପତ୍ରରେ ଅନେକ ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ରହିଥାଏ। ଫଳରେ ଏହାକୁ ସେବନ କରିବା ଦ୍ୱାରା ଏହା ପେଟ ଜନିତ ସମସ୍ୟା ସହ ହଜମ ପ୍ରକ୍ରିୟାକୁ ଠିକ୍ ଭାବରେ ସଞ୍ଚାଳନ କରିଥାଏ ଏବଂ ପେଟ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦେଇଥାଏ। ସାଇନସ୍, ଯେଉଁ ଲୋକମାନଙ୍କର ସାଇନସ୍ ସମସ୍ୟା ଥାଏ, ତାହା ଶୀତଦିନେ ଅଧିକ ମାତ୍ରାରେ ବୃଦ୍ଧି ପାଇଥାଏ। ଫଳରେ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏହାକୁ ରୋକିବା ପାଇଁ ତେଜପତ୍ରକୁ ସେବନ କରିବା ଉଚିତ। କୋଲେଷ୍ଟ୍ରଲ୍, ତେଜପତ୍ରରେ ଆଣ୍ଟି ଡିଫ୍ଲେମେଟୋରୀ ଗୁଣ ରହିଥାଏ। ଏହା ବ୍ୟତୀତ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଖରାପ କୋଲେଷ୍ଟ୍ରଲ୍ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏଥିସହିତ ତେଜପତ୍ର କ୍ୟାଫେକ୍ ନାମକ ଏକ ଜୈବିକ ଯୌଗିକ ମିଳିଥାଏ, ଯାହା ହୃଦୟ ପାଇଁ ଭଲ ବୋଲି ବିବେଚନା କରାଯାଏ। ଏହି ଉପାୟରେ ବ୍ୟବହାର କରନ୍ତୁ ତେଜପତ୍ର। ତେଜପତ୍ରରେ ହର୍ବାଲ୍ ଚା ତିଆରି କରି ଏହାକୁ ସେବନ କରନ୍ତୁ। ଏଥିସହିତ ଏହାକୁ ଚାରେ ମଧ୍ୟ ପକାଇ ପିଇପାରିବେ। ତେବେ ପ୍ରଥମେ ଏହାକୁ ଭଲ ଭାବରେ ଫୁଟାନ୍ତୁ ଏବଂ ତାକୁ ଛାଣି କରି ସେବନ କରନ୍ତୁ ଏବଂ ଏହାର ଉପକାରିତାକୁ ଅନୁଭବ କରନ୍ତୁ।